ଦେଖନ୍ତୁ, ବରଗଡ଼ ସବୁ ପୋଲିସକୁ ତ ମୁଁ ଖରାପ କହିବିନି, ବରଗଡ଼ ଯିଏ ଏସ୍ପି ଅଛନ୍ତି ସେ ତ ନିଜେ ଖରାପ। ସେ ଯଦି ଏମିତି ଗୋଟେ ସେନ୍ସେସନାଲ୍ କେସ୍କୁ ଦବିବା ଲାଗି ଚେଷ୍ଟା କରୁଛନ୍ତି, ତାଙ୍କ ସବଅର୍ଡିନେଟ୍ ଅଫିସରମାନେ ତ ଦହ ଦହ ଏମିତି କେସ୍ ଗୁଡ଼ାକ କରୁଥିବେ। ଏଠି ନ୍ୟାୟ କଥା ଯଦି ଆମେ କହିବା, ଆଇନରେ କୌଣସି ଗରିବ ଧନୀ କିମ୍ବା କେଉଁ ପଲିଟିକାଲ କେଉଁ ମିନିଷ୍ଟର କି MLA ଏମିତି କାହାକୁ ନିଚା ଉଚ୍ଚା ଏମିତି ନ୍ୟାୟ ନାହିଁ। ନ୍ୟାୟ ସମସ୍ତଙ୍କ ଲାଗି ସମାନ। ରୁବି କୁମ୍ଭାର କଥା ମୁଁ କହିବି, ତାକୁ ନ୍ୟାୟ ଦେବା କଥା। ନ୍ୟାୟ କିଏ ଦେବେ? ଏସ୍ପି ଦେବେ। ଏସ୍ପି ଯଦି ଦେଉନାହାନ୍ତି ଆଉ ଅନ୍ୟମାନଙ୍କୁ ସପୋର୍ଟ କରୁଛନ୍ତି, ତାହେଲେ ସେ ନ୍ୟାୟ କେଉଁଠି ପାଇବ? ଏଠି DIG ଅଛନ୍ତି, DIG ବି ସେଇଠି ପ୍ରେଜେଣ୍ଟ ଅଛନ୍ତି, DIG ବି କିଛି କହୁନାହାନ୍ତି, ତାହେଲେ କେଉଁଠୁ ସେ ନ୍ୟାୟ ପାଇବ? ପ୍ରଥମ ତ ସେ ବରଗଡ଼ ପୋଲିସ ଷ୍ଟେସନରେ ତା'ର FIR ଉପରେ ତା'ର କେସ୍ ରେଜିଷ୍ଟ୍ରେସନ ହେବା କଥା। ଅଦର ପୋଲିସ ଅଫିସର ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କ ରେଜିଷ୍ଟ୍ରି ଇମିଡ଼ିଏଟ୍ ଆକ୍ସନ ହେବା କଥା। ତାକୁ ଚାକିରିରୁ ସସ୍ପେଣ୍ଡ କରିକି ପ୍ରୋସିଡିଂ ଷ୍ଟାର୍ଟ କରିବା କଥା, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବା କଥା। ଏପର୍ଯ୍ୟନ୍ତ କରିନାହାନ୍ତି। ତାହେଲେ DGଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ଏଥିରେ ଇଣ୍ଟରଫିୟର୍ କରନ୍ତୁ। ଇଣ୍ଟରଫିୟର୍ କରିକି ପ୍ରଥମେ କେସ୍ ରେଜିଷ୍ଟ୍ରି କରନ୍ତୁ, ରେଜିଷ୍ଟ୍ରି କରିକି ଯେଉଁ ପୋଲିସ ଅଫିସରମାନେ ଇନଭଲ୍ଭମେଣ୍ଟ ଅଛନ୍ତି ତାଙ୍କ ରେଜିଷ୍ଟ୍ରିରେ ଷ୍ଟ୍ରଙ୍ଗ ଆକ୍ସନ ନିଅନ୍ତୁ। ସେକେଣ୍ଡରେ ରହିଲା ମୁଖ୍ୟମନ୍ତ୍ରୀ କଥା, ଯେଉଁଟା ସେ ଗୋଟେ ମାନେ ଦଳିତ ପରିବାରର ଝିଅ, ତାକୁ ଯାହା କମ୍ପେନ୍ସେସନ୍ ଦେବା କଥା, ତାର ପରିବାରକୁ ଯାହା ଦେବା କଥା ସେ ଦିଅନ୍ତୁ। ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ଏଜୁକେସନ୍ର ବ୍ୟବସ୍ଥା କରନ୍ତୁ। ଏସବୁ ଯଦି ନ କରିବେ ତାହେଲେ ନ୍ୟାୟ ବୋଲି କୌଣସି ଜିନିଷ ରହିବନି। ଲୋକମାନଙ୍କର ତ ପୋଲିସ ପ୍ରତି ବିଶ୍ୱାସ ତୁଟିଯାଉଛି। ଏତେ ବଡ଼ କେସ୍ରେ ଯଦି SP ତାକୁ ସପୋର୍ଟ କରୁନାହାନ୍ତି, ତାହେଲେ ଛୋଟ ଛୋଟ କେସ୍ ମାନେ ମହିଳାମାନେ କେତେ ହେରାସମେଣ୍ଟ ହେଉଥିବେ, ସେମାନଙ୍କର କଥା ତ ବିଲକୁଲ ଶୁଣୁନଥିବେ। ତ ଏଠୁ ପ୍ରମାଣ ହେଉଛି ପୋଲିସ ବରଗଡ଼ ପୋଲିସର ଅପାରଗତା, ଯେଉଁମାନେ କି ଏକ୍ସନ୍ ନେବା କଥା ଇନ୍ଆକ୍ସନ୍ ହୋଇକରି ବସିଛନ୍ତି। ରିକ୍ୱେଷ୍ଟ କରିବି SPଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ, DIGଙ୍କୁ ରିକ୍ୱେଷ୍ଟ କରିବି ସେ ବି ଇମିଡ଼ିଏଟ୍ ଏଠି ଆକ୍ସନ୍ ନିଅନ୍ତୁ, ରୁବିକୁ ଜଷ୍ଟିସ୍ ଦିଅନ୍ତୁ, ଗୋବିନ୍ଦ କୁମ୍ଭାରକୁ ଯିଏ ମାରିଛି ତାକୁ ଉଚିତ ସଜା ଦିଆଯାଉ। ଇଏ ନ୍ୟାୟର ଲଢ଼େଇ, ଇଏ ଜଷ୍ଟିସ୍ ଫର୍ ଗୋବିନ୍ଦ। ଆପଣ ବି ଫେସବୁକ୍ରେ ଆମ ପେଜ୍ରେ ଜଷ୍ଟିସ୍ ଫର୍ ଗୋବିନ୍ଦ ବହୁ ପରିମାଣରେ ଲେଖନ୍ତୁ ଯେ ନିଦ ଭାଙ୍ଗିବ। ଟିକେ ଦେଖନ୍ତୁ ଯେ ଇଏ ଜନ ଆନ୍ଦୋଳନ ରୂପ ନେଉ, କାରଣ ଇଏ ଗୋଟେ ଗରିବ ଓଡ଼ିଆ ଯାହାକୁ ପିଟି ପିଟି ମାରିଦେଇଛନ୍ତି ଦଳିତ ଗୋବିନ୍ଦ କୁମ୍ଭାର। ଏବଂ ଇଏଠୁ ବଡ଼ ପ୍ରଶ୍ନ କ'ଣ ହେଇପାରେ ଯେ ଯେତେବେଳେ ତାକୁ ପିଟି ପିଟି ମାରି ଦିଆଯାଉଛି, ହତ୍ୟାର ଅଭିଯୋଗ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ FIR ବି ହେଲାନି।